ହେଇ କୁ ଆଜ୍ଞା ଆଚାର୍ଯ୍ୟ ବିହାର ଛକରୁ ଡ୍ୟୁଟି ସାରିକି ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛି ଆଜ୍ଞା। ମାନେ ବାଟରେ ଆସିଲା ବେଳକୁ ପୁଅ ଫୋନ୍ କଲା କହିଲା ବାବା କୋଉଠି ହେଲେଣି? ମୁଁ କହିଲି ଏ ସିଆରି ପାଖରେ ହେଲେଣି, ଟିକେ ଆସିଲା ବେଳକୁ ମୋ ପାଇଁ ଗୋଟେ ଚିକେନ ବିରିୟାନୀ ନେଇ ଆସିବ। ମୁଁ କହିଲି ହଉ ନେଇଯିବା ଆଉ, ଗୋଟେ ହୋଲି ପର୍ବରେ କାହିଁକି ମନା କରିବା, ଗୋଟେ ଅଶାନ୍ତି କରିବା ତାକୁ ଛୁଆଟାକୁ, ତେଣୁକରି ନେଇ ଆଇଲି ଗୋଟେ ଆଉ ବଢିଆ ଚିକେନ ବିରିୟାନୀ। ଓ ଖାଇଲା ବେଳକୁ ଛାଡ଼ିବି ଯେ ମୁଁ ଦେଖେଇବି, ବ୍ୟସ୍ତ ନାହିଁ କିଛି ନାହିଁ ହେଲା। ଆଜି ମାଡ଼ଟା ହବ ଚିକେନ ବିରିୟାନୀ ହେଲା। ରୁଟି ସନ୍ତୁଳା ବି ଘରେ ହେଇଛି ଆଜ୍ଞା, ତାକୁ ଆଉ କିଏ ଖାଉଛି? ଚିକେନ ବିରିୟାନୀ ଯୋଉଠି ଅଛି ସେଠି ରୁଟି ସନ୍ତୁଳା କ'ଣ ପାଟିରେ ଗଳିବ? ହଉ ହଉ ଆଜ୍ଞା, ହୋଲି ତ ଆଉ କ'ଣ, ଆଜି ଦିନ ଯାକ ଆପଣ ମାନେ ମଜା କରୁଥିବେ, ଆଉ ମୁଁ ରାତିରେ ଟିକେ ଚିକେନ ବିରିୟାନୀ ଖାଇକି ଟିକେ ମଜା କରିଦେବି ଆଉ। ନା ପିଲାମାନେ ରେଡି ତ? ଚିକେନ ବିରିୟାନୀ ଆଜି ଉଠିବ? ରେଡି, ଏଇ ତ ଜୀବନ ଆଜ୍ଞା ଆଉ। ହଉ ଖାଇଲା ବେଳକୁ ଛାଡିବି। ହାଉ ହାଉ।